ଗୋଟିଏ ସୁନ୍ଦର ଅରଣ୍ୟ ଥିଲା। ସେ ଅରଣ୍ୟ ମଧ୍ୟରେ ସିଂହଟିଏ ବାସ କରୁଥିଲା। ସେ ପୁଣି ସେଇ ଅରଣ୍ୟର ମହାରାଜ ଥିଲେ। ସେ ଦିନେ ସକାଳେ ଉଠିଲା, କିନ୍ତୁ ତାକୁ କୌଣସି ଶିକାର ମିଳିଲାନି। ସେ ସକାଳଠୁ ଖୋଜି ଖୋଜି ସନ୍ଧ୍ୟା ପର୍ଯ୍ୟନ୍ତ, ବରଂ ସନ୍ଧ୍ୟା ଆସି ରାତି ବି ହୋଇଗଲା, ତାକୁ କିଛି ମିଳିଲାନି ଓ ସିଏ ଭାବିଲା ଯେ ଆଜି ଦିନଟା ହିଁ ଏମିତିରେ କଟିଯିବ। ହଠାତ୍ ସେ ଆଗକୁ ବଢ଼ିବାକୁ ଲାଗିଲା। ଏମିତି ବୁଲୁ ବୁଲୁ ସେଠାରେ କିଛି ଦୂରରେ ସେ ଗୋଟିଏ ଗୁମ୍ଫା ଦେଖିଲା। ଏଇ ଗୁମ୍ଫାଟାକୁ ଦେଖି ସେ ମନରେ ଚିନ୍ତା କଲା, ଏଇ ଗୁମ୍ଫାରେ କେହି ନା କେହି ନିଶ୍ଚିତ ବାସ କରୁଥିବ। ମୁଁ ଏଇ ଗୁମ୍ଫା ପାଖକୁ ଗଲେ ମୋତେ କିଛି ମିଳିଯିବ। ଏମିତି ଅନେକ କଥା ମନରେ ଚିନ୍ତା କରି ସିଂହଟି ଗୁମ୍ଫା ନିକଟକୁ ପ୍ରବେଶ କଲା। ସେତେବେଳେ ସେଇ ଗୁମ୍ଫା ନିକଟରେ କିଛି ଛୋଟ ଛୋଟ କଣ୍ଟାବୁଦା ମଧ୍ୟ ଥିବାର ଅନେକଗୁଡ଼ିଏ ମୂଷା ସେଠାରେ ବାସ କରୁଥିଲେ। ହଠାତ୍ ସିଂହକୁ ଦେଖି ସିଏ ଡେଇଁବାକୁ ଲାଗିଲେ। ସିଂହ ଏମାନଙ୍କୁ ଦେଖି ତା'ର ପାଟିରୁ ଲାଳ ବୋହିଆସୁଥାଏ। କିନ୍ତୁ ସେ ଭାବିଲା, ନା, ଏଇଠି ମୂଷାମାନେ ଅଛନ୍ତି ମାନେ ଏଠାରେ ନିଶ୍ଚିତ କେହି ନା କେହି ବାସ କରୁଥିବ। ବୋଧହୁଏ ସେଇ ଜୀବକୁ ଦେଖି ମୂଷାମାନେ ହଠାତ୍ ଡେଇଁକି ଚାଲିଯାଉଛନ୍ତି। ସିଂହଟି ଏହି ପ୍ରକାର ଭାବନା ମନ ମଧ୍ୟରେ ପୋଷଣ କରି ଧୀରେ ଧୀରେ ପାଦ ଚିପି ଚିପି ଗୁମ୍ଫା ଆଗକୁ ପ୍ରବେଶ କରିବାକୁ ଲାଗିଲା। ସେ ଗୁମ୍ଫା ମଧ୍ୟରେ ତନ୍ନ ତନ୍ନ କରି ଖୋଜିବାକୁ ଲାଗିଲା, ହେଲେ କୌଣସି ଜୀବର ସନ୍ଧାନ ପାଇଲା ନାହିଁ। ଏହାପରେ ସେ ଚିନ୍ତା କଲା, ଗୁମ୍ଫା ମଧ୍ୟରେ ତ କେହି ନାହାନ୍ତି, ହେଲେ କେହି ନା କେହି ଏଇ ଗୁମ୍ଫା ମଧ୍ୟରେ ବାସ କରୁଥିବ। ଯିଏ ବି ବାସ କରୁଥିବ, ସନ୍ଧ୍ୟା ହେଲେ ସେ ନିଶ୍ଚିତ ବିଶ୍ରାମ କରିବାକୁ ଏଠାକୁ ଫେରିବ। ସିଂହଟି ଏମିତି ଆଶା ମନରେ ପୋଷଣ କରି ଗୁମ୍ଫା ମଧ୍ୟରେ ବିଶ୍ରାମ କରିବାକୁ ଲାଗିଲା। ସିଂହର ବିଶ୍ରାମ କରିବା ଅଳ୍ପ ସମୟ ହୋଇଛି କି ନାହିଁ, ଗୁମ୍ଫାର ମାଲିକ ବିଲୁଆ ଆସି ସେଠାରେ ପହଞ୍ଚିଗଲା। ସେତେବେଳକୁ ସୂର୍ଯ୍ୟାସ୍ତ ହୋଇଯାଉଥିବାର ସମୟ ହୋଇଯାଇଥାଏ। ସେ ତା'ର ଗୁମ୍ଫାରେ ପ୍ରବେଶ କରିବା ସମୟରେ ଦେଖିଲା ଯେ ଗୁମ୍ଫାର ଦ୍ୱାରଦେଶରେ ଗୁମ୍ଫା ମଧ୍ୟକୁ ଯାଇଥିବା କୌଣସି ଏକ ବୃହତ୍ ଜୀବର ପାଦଚିହ୍ନ ରହିଛି, କିନ୍ତୁ ତା'ର ଫେରିବାର ପାଦଚିହ୍ନ ଦୃଶ୍ୟ ହେଉନାହିଁ। ତା'ପରେ ବିଲୁଆ କିଛି ସମୟ ଗୁମ୍ଫା ଦ୍ୱାରଦେଶରେ ଅପେକ୍ଷା କରି ରହିଲା, ହେଲେ କୌଣସି ପ୍ରକାର ସନ୍ଧାନ ପାଇଲା ନାହିଁ। ତେଣୁ ସେ ଅତିଷ୍ଠ ମନରେ 'ହେ ଗୁମ୍ଫା, ହେ ଗୁମ୍ଫା' ବୋଲି କେତେବାର ଡାକି ଛାଡ଼ିବା ପରେ ଗୁମ୍ଫା ମଧ୍ୟରୁ କାହାରି ସ୍ୱର ଶବ୍ଦ ମିଳିଲା ନାହିଁ। ଏହାପରେ ବିଲୁଆ ନିଜର ଚତୁରତା ପ୍ରକାଶ କରି କହିଲା, 'ହଇରେ ଗୁମ୍ଫା, ତୁ କ'ଣ ଏତେ ଶୀଘ୍ର ତୁମ୍ଭର ଆରମ୍ଭ ହୋଇଯାଇଥିବା ସର୍ତ୍ତକୁ ଭୁଲିଗଲୁଣି? ମୁଁ ପରା ତୋତେ ବାରମ୍ବାର କହିଥିଲି, ମୁଁ ଯେତେବେଳେ ବାହାରକୁ ଯିବି, ଫେରିବା ସମୟରେ ତୋର ଦ୍ୱାରଦେଶରେ ଥାଇ ତୋତେ ଡାକିବି। ସେତେବେଳେ ତୁ ତୋଠାରୁ ଉତ୍ତର ପାଇବି। ସେତେବେଳେ ଯାଇ ମୁଁ ଭିତରକୁ ଯିବି। ଠିକ୍ ଅଛି, ମୁଁ ଯେତେବେଳେ ତୋ ଏତେ ଡାକୁଛି, ତୁ ଯେ ମୋ ଉତ୍ତର ଦେଉନାହୁଁ, ତେଣୁ ମୁଁ ଏଠାରୁ ଅନ୍ୟ ଗୁମ୍ଫା ଚାଲିଯାଉଛି। ତୁ ଏକଲା ଏଠାରେ ରହିଥା। ବିଲୁଆର ଏପରି ଚତୁରତାକୁ ସିଂହ ବୁଝିପାରିଲା ନାହିଁ। ବରଂ ସେ ଭାବିଲା ଯେ ବିଲୁଆ ବେଳେବେଳେ ବୋଧହୁଏ ଗୁମ୍ଫା ତା' ସହ କଥା ହୁଏ। ଆଜି ମୁଁ ଯେତେବେଳେ ଗୁମ୍ଫା ମଧ୍ୟରେ ଅଛି, ସେଥିଲାଗି ବୋଧହୁଏ ଗୁମ୍ଫା ନୀରବ ରହିଗଲା। ବିଲୁଆକୁ କୌଣସି ଉତ୍ତର ଦେଲା ନାହିଁ। ତା'ହେଲେ ମୁଁ ଗୁମ୍ଫା ହୋଇ ବିଲୁଆକୁ ଡାକ ପକାଇବି। ବିଲୁଆ ନିଶ୍ଚିତ ଏହା ମଧ୍ୟକୁ ପଶିଆସିବ। ତା'ପରେ ମୁଁ ତାକୁ ମାଡ଼ି ବସିବି, ମୋର ଭୋଜନ କରିବି। ସିଂହ ଏପରି ଚିନ୍ତା କରି ବିଲୁଆକୁ ଡାକ ପକାଇଲା, 'ଆରେ ମିତ, ଆଜି ତ ଏତେ ଗୁଡ଼ାଏ ବେଳ ହେଲାଣି, ତୁମେ ଏତେବେଳଯାଏ କେଉଁଠାରେ କ'ଣ କରୁଥିଲ? ଯଥାଶୀଘ୍ର ଭିତରକୁ ପଳାଇ ଆସ। ହେ ମିତ, ଶୀଘ୍ର ଆସ। ହେ ମିତ, ଶୀଘ୍ର ଆସ। ମୋତେ ବହୁତ ଜୋରରେ କ୍ଷୁଧା ହେଲାଣି। ସାଥୀ ହୋଇ ଭୋଜନ କରିବା। ମୁଁ ତୁମକୁ ଅପେକ୍ଷା କରିଛି। ଏଥର ସିଂହର କଣ୍ଠସ୍ୱର ବିଲୁଆ ଜାଣିପାରିଲା। ମନେ ମନେ ଖୁବ୍ ହସିଲା। ଆରେ, ଚାଲାକ କରି ସିଂହ ଆସି ଗୁମ୍ଫା ମଧ୍ୟରେ ବସିଛି। ଆଚ୍ଛା, ଠିକ୍ ଅଛି, ବସିଥାରେ ସିଂହ, ବସିଥା। ସେହିପରି ରାତିସାରା ବସିଥିବୁ। ହେଲେ ବିଲୁଆକୁ ତୁ ଆଉ ତୋ ଆଖିରେ ଦେଖିବୁ ନାହିଁ। ଏକଥା ଭାବି ବିଲୁଆ ସେହିଦିନ ସେଠାରୁ ଚମ୍ପଟ ମାରିଲା ଓ ଅନ୍ୟ ସ୍ଥାନ ଚାଲିଗଲା। ବିଲୁଆ ଚାଲିଯିବାର ପରେ ବିଚରା ସିଂହ ସେଠାରେ ରାତ୍ରିଟା ସାରା ଉପବାସ ଗୁମ୍ଫା ମଧ୍ୟରେ ଶୋଇବାକୁ ପଡ଼ିଲା।